କିଛି ନା ରେ, ମୁଁ ଦେଖୁଛି କ'ଣ ତମେ କହୁଛ, ଇଣ୍ଟରଭ୍ୟୁ ନେଉଛି। ଆଉ କେମିତି କ'ଣ ଚାଲିଛି ଭୁବନେଶ୍ୱରରେ? ନା ଭୁବନେଶ୍ୱରରେ ତମର ଖବର କ'ଣ ସବୁ? ଭଲ, ତମର କରୋନା ଫରୋନା ଆସିନି? ତମର ଏଠି ପରିବାପତ୍ର ମିଳୁଛି ନା? ଠେଲାରେ ଆସୁଛି ନା ଏଠି ଅଛି? ନା ନା ଛାଡ଼ିଦିଅ, ସେ ଡାକିବା ଲୋକ ଛାଡ଼ିଦିଅ। ତମେ ଯଦି ଛକକୁ ଯିବ, କୌଣସି ପରିବା ଦୋକାନ ଅଛି ନା ଏଠି? ମିଳୁଛି ନା ସେ ପରିବା? ଦୁଧ ଆଉ ଇଏ ଅଛି, କୁକୁଡ଼ା ମାଂସ ଦୋକାନ ଅଛି, ଏ ଛକରେ ଅଛି, ମଦ ଦୋକାନ ମାଛ ଦୋକାନ ଅଛି, ମେଡିସିନ ଷ୍ଟୋର ଯାଇ ଛକରେ ସ୍କୁଲ ତ ଅଛି ପାଖରେ। ଗ୍ୟାସ ସିଲିଣ୍ଡର ପାଇଁ ଅନଲାଇନ୍ ବୁକିଂ କରିବାକୁ ପଡ଼ୁଛି। ମୁଁ ଦେଖୁଛି ମୋ ଭାଇ ସବୁ କରିଦେବି ତମ ପାଇଁ ଯାହା ଦରକାର, ଯୋଉଟା ଭାଇ ନ କରିବେ ଯୋଉ କରିବି। ସବୁବେଳେ ସଫିସିଏଣ୍ଟ ମିଳିଯାଉଛି। ସୁଖରେ ସୁଖରେ ଚାଲୁ ସଂସାର, ଛୁଆ ଗୁଡା ଗୋଟେ ଗୋଟେ ଭଲ ଅଛି। ସେ ତ ଫୋନ ଫୋନ ଉଠାଉନାହାନ୍ତି, ଦେଖିବା କେତେବେଳେ ଆସିକି ପହଞ୍ଚୁଛନ୍ତି। ଆଉ ସେ ଆଉ 5-10 ମିନିଟ୍ ଭିତରେ ଆସିକି ପହଞ୍ଚିବା ଭଳିଆ ଲାଗୁଛି।